Welcome to Odia Digital Study. ଆଜି ଆମେ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ ଭାସିଯା ମୋର କାଗଜ ଡଙ୍ଗାର ତୃତୀୟ ଓ ଚତୁର୍ଥ ପଦକୁ ଆବୃତ୍ତି କରିବା। କଠିନ ଶବ୍ଦ ସହ ଭାବାର୍ଥ ଜାଣିବା। ଚାଲନ୍ତୁ ଏଥର ପଢ଼ିବା। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଏଥର କଠିନ ଶବ୍ଦ ଗୁଡ଼ିକୁ ଜାଣିନେବା। ବୋଇତ ହେଲା ବଡ଼ ନାଆ। ଦରିଆର ଅର୍ଥ ସମୁଦ୍ର। କାରବାର ବିକା କିଣା। ତିଳେ ର ଅର୍ଥ ଅଳ୍ପ। ମଙ୍ଗେ ଅଗ୍ରରେ। ନାରିକେଳ ଅର୍ଥ ନଡ଼ିଆ। ଏଥର ତ ଆମେ କଠିନ ଶବ୍ଦ ଜାଣିଲେ। ଚାଲ ଏଥର ତୃତୀୟ ପଦଟିକୁ ପଢ଼ିବା ଆଉ ତା'ର ଭାବାର୍ଥକୁ ଜାଣିବା। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ଆମେ ଭାବାର୍ଥଟିକୁ ଜାଣିନେବା। ଅତୀତରେ ଓଡ଼ିଶାର ସାଧବ ପୁଅମାନେ କାର୍ତ୍ତିକ ମାସରେ ବୋଇତ ନେଇ ଦୂର ଦେଶକୁ ବେପାର ବଣିଜ କରିବାକୁ ଯାଉଥିଲେ। ସମୁଦ୍ରରେ ବୋଇତ ନେଇ ଗଲାବେଳେ ଝଡ଼ ବର୍ଷାକୁ ଖାତିର କରୁନଥିଲେ। ବ୍ୟବସାୟ ସାରି ବୋଇତରେ ଧନରତ୍ନ ବୋଝେଇ କରି ଆଷାଢ଼ ମାସରେ ଫେରି ଆସୁଥିଲେ। ଚତୁର୍ଥ ପଦଟିକୁ ପଢ଼ିବା ଆଉ ତା'ର ଭାବାର୍ଥଟିକୁ ଜାଣିବା। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଚତୁର୍ଥ ପଦର ଭାବାର୍ଥ ସାରାଂଶଟିକୁ ପଢ଼ିନେବା। ସାଧବ ପୁଅମାନେ ବେପାର ସାରି ବୋଇତରେ ଧନରତ୍ନ ବୋଝେଇ କରି ଆଷାଢ଼ ମାସରେ ଫେରି ଆସୁଥିଲେ। ଝିଅ ବୋହୂମାନେ ଦୀପ ଧୂପ ଦେଇ ବୋଇତକୁ ବନ୍ଦାଣ କରୁଥିଲେ। ଅନ୍ୟ ପଦ ଦୁଇଟିକୁ ଆଗାମୀ ପିରିୟଡ଼ରେ ପଢ଼ିବା। Thank you, viewers and students, to watch Odia Digital Study.